हेलो गाइस आप देखिपे ये आज गोटे नुआ लोकेशन सिलेक्ट कर मैंने 500 मीटर भीतर लोकेशन रोड साइड एठी कौन हम तो प्राय बाहर किसी सतर भी किसी बाहर साल भीतर भाई ना डरिकी पूरा फुल नहीं आस पकड़ रखी आगे आगे सीन में मारी चली प्रथम तो डर गच जो देखी प्रथम डर हौ चल देखिए आंब गच बेसी अच्छे गोटे खाली मत 500 वर्ष गोटे घरटा अच्छी से भाई ना कौन बादाम सका थोई दी जाते गोटे सर्ट भिड कि कौन लंग भिड बन बादाम सका थोई दी जाते टेस्ट जदि कि खाइब तो खाइबनी देखा बादाम थोक आई कौन से कबाट से गोटे थोक जाते गले देखिए घर थी हौ चल हाँ भीतर जाऊ ये घरटा तो अच्छी खोला तोड़ा कला कला आगुरी तोड़ा पड़ी से भीतर को जाऊँ आग घरटा गलु देखिए भीतर गला 500 मीटर जंगल भीतर साइड सब बिल भाया अच्छी धान मान जी 500 मीटर भीतर गोटे जंगल भाया अच्छे यदि किसी भी एक्टिविटी देखिए फेरिक जाई परिबे किसी भी एक्टिविटी होला हम तो बहुत रिस्क अछि ए पर साइड को माछ धरे पे के बाहा ऊपर वीडियो कर तळु टॉर्च ना ऊपर वीडियो कर गान से पड़ पछ पड़ गांडा मसानडा माटे गला आलू देखि मसानडा ए देख आगे से घर देखा आंब गछ पछाटे अच्छे घरटा मो बैक साइड के चलो चलो ये आंब गछ देख देखा भूत गुठा आम सी जगह 5 जन या पर जगह जो साउंड 7 जन आई डर के 5 जन आई आग घरटा को आउ गोटे पोखरी अच्छे आगे पोखरी तो सी गोटे पिला मरी दूर देखिए पड़े कोरड़ फोड़ कौन बुलेल 39 वर्ष आंब गछ को बुढ़ा आंब गछ भिडियो लंबा आम तो जन्म होते ये आंब गछ देखिए से घर ठीक कहते बादाम टा अच्छी नहीं देखा कौन दल दल हो पड़ी घर रटी मटी मारी खाली जंगल ये भीतर मारे ये भीतर मारे ये कौन देखा देख घर देखली देखी तो पूरा जंगल झरा गुड़ा बादाम कौट थी खोजा चली से बादाम काढ़ बादाम काढ़े देखिए ठीक है बादाम तो बुढ़िया बादाम अच्छी बादाम अच्छी
ଆଉ ତଳେ ପଡ଼ିକି ଖାଇଦେବି ନା କ'ଣ? ଦିଅ ଖାଇଦିଅ ଯୋଉଠି ହବ ଖାଇଦିଅ। ସକାଳେ ଶୋଇ ଯାଇଥିଲେ ରାତିରେ ଖାଇବେ। ଖାଇଲ ଭାଇନା ବି ସେ ବାଦାମ ଖାଇଦେଇଛନ୍ତି କେତେ 3-4 ଦିନ ବୋଧେ ହବ। ନଉନି ଯୋଡ଼େ ନାଇଁ ବେ ଆଜି ବା ସକାଳେ ଭୂତ ସନ୍ଧାନ ନାହିଁ ବୋଧେ ଶୋଇଛ ଆଉ। ଯଦି ଖାଇଥାନ୍ତୁ ତାହେଲେ ଟିକେ ଅଛି। ଲାଇଟଟା ଦିଅ ମୋର ଟର୍ଚ୍ଚରେ ଲାଇଟଟା ଦିଅ ରେ। ଏଟା ନିଜେ ବି ଜାଣିପାରୁନାହାନ୍ତି ଭିଡ଼ିଓ ବନେଇକି କୋଉଠି ଟର୍ଚ୍ଚ ଶୋଇଲେ। ସାଇଡ ସାଉଣ୍ଡ ଆଇଲା ରେ। ହାଁ ଗୋଟେ ଟେବୁଲରେ ରଖେ ଭଡ଼ ଭଡ଼ ସାଉଣ୍ଡ ଆଇଲା ପୁରା। ଟିକେ ବହିଛି ନା କଣ ମାଙ୍କଡ଼ ବସିଲା ବେଳେ ଦେଖା ହେଲା ବେ। ଖଜୁରୀ ଗଛ ବାଁ ପଟରେ ସାଉଣ୍ଡ ଫାଉଣ୍ଡ ଗାଡ଼ିଆ ପାଖକୁ ଯିବା ହେଲା। ଫାର୍ଷ୍ଟ ଗାଡ଼ିଆ ପାଖରୁ ବୁଲିକି ଆସିବା କି? କୋଉ ଗାଡ଼ିଆ ପାଖକୁ? ଗାଡ଼ିଆଟା ଅଛି ଗୋଟେ ବା ଗାଡ଼ିଆ ପାଖ। ସେ ଗାଡ଼ିଆରେ ଗୋଟେ ଛୋଟ ଛୁଆଟେ ଗୋଟେ ବୁଡ଼ିକି ମରି ଯାଇଥିଲା। କିଛି ସମୟ ଷ୍ଟେ କଲା ପରେ ସାଉଣ୍ଡ ହେଲାଣି। ସାଉଣ୍ଡ ତ ସେତିକି ଆସୁଛି ଲଗାତାର। ଏପଟୁ ଏଠି ମାନେ ଏଠୁ ସାଉଣ୍ଡ ହେଲା। ଜଙ୍ଗଲ ଟାଇପ ର ଅଛି ନା। ଏପଟଟା ବି କଭର କରିବା ଏପଟଟା କଭର କରିବା। ଫାର୍ଷ୍ଟ ସେଠୁ ଆସିବା କଥା କହିଲେ ଆମେ ଯେତେ ଭିତରକୁ ଯାଇ କଭର କରିବା। ପାଖକୁ ଆମେ କିଛି ବି ହୁଏ ସେଥିପାଇଁ ଆମେ ଦୂର ସାଉଣ୍ଡ କଣ ଏ ବୋତଲ ସାଉଣ୍ଡ। ଚାଲ ସେ ଆଗକୁ ଯିବାଟି। ନା ସେ ଆଗକୁ ଆଜି ଯାଇ ହବନି। କାହିଁକି? ସେ ଜାଗାରେ ଯୋଉ ଭଳିଆ ସାଉଣ୍ଡ ଆଉଛି ଆଜି ଯାଇ ହବନି। ଟେନସନ୍ ନେଇ ହେଲାନି କାବେ ତୁ କଣ ଗଛ ଦେଖିକି ଆସ ଗୋଟେ ମାଉସ ଗଛଟା ହେଲା। ଗୋଟେ ମାଉସ ଉଦାଟା ଅଛି। ଆଗରେ ଚାଲ ମୁଁ ଯିବି ତମକୁ ଦେଖେଇବି ଟ୍ରଷ୍ଟ ଦେଖିବି। ଆଗରେ ଚାଲ ତମେ ଚାଲ ଆଡୁ ତୁ ଆଗରେ ଚାଲ ଆଡୁ ଆଗରେ ଚାଲେ ଚାଲ। ମତେ ଏତେ ଡର ଲାଗୁଛି ମୁଁ ଆଗକୁ ଗଲେ ଆଉ ଫେରିବିନି। ଖତରନାକ ହେଇଯିବେ। ଆଉ କଣ ଦେଖୁଛୁ ଟି ମାଉସ ଉଦାଟା କେତେ ଘଣ୍ଟା ଆଗୁ ମାର ସେଇଟା ହଉଛି ମାଉସ ଉଦା। ଓ ମାଇ ଗଡ୍ ବଡ଼ ମାଉସ ଉଦାଟା ଅଛି। ଆଗରେ ଗୋଟେ ବର ଗଛଟା ଅଛି। ଏଇଠି ରହ ସେ ପାଖକୁ ଯିବା। ପଛ ଆଡୁ କଣ ଗୋଟେ ଲାଇଟ୍ ପଇଲା ଭଳିଆ ଦେଖା ହେଲା। ପଛ ଆଡୁ ଏଇଠି ରହ ସେପଟେ ଦେଖ ପାଟି ଚୁପ୍ ପୁରା ସାଇଲେନ୍ସ। ସାଉଣ୍ଡଟା ଭଲସେ କ୍ୟାପଚର କର। ବେଶୀ ଭିତରୁ ବସିଲେ ସାଉଣ୍ଡ ଟିକେ ଶୁଭିଲା। ସେପଟୁ ଆଇଲା ସାଉଣ୍ଡଟା। ଏପଟୁ ସାଉଣ୍ଡଟା ହଉଛି ନା ସୂର୍ଯ୍ୟ? ସାଉଣ୍ଡଟା ଏପଟୁ ଆଇଲା ନା? ସାଉଣ୍ଡ ଆସିଲା। ଘର ଭିତରୁ ଦେଖିଆ। ରହ ଆଗେ ଏଇଟା କଭର କରି ଯିବା। ରହ ସବୁ ଆସ ଏଇଠୁ କଭର କରି ଯିବା। ଏଇଠି ରହିଯା କଲା ପରେ ଦେଖିଆ ଆଉ। ସେ ପାଖକୁ ଯାଇ ହବନି। ଗାଡ଼ିଆଟା ମୁଁ ଡେରେ ଦେଖେଇଥିଲି। ଏଇଠି ରହିଲେ ବି ସାଉଣ୍ଡଟା ହଉଛି କ୍ୟାପଚର କରିଦବା ନା। ଏଇ କଣ ପାଟି କରନି ସାଇଲେନ୍ସ ର। ଶୁଣ ଭଲସେ ଶୁଣ। ପାଟି କରନି ସାଇଲେନ୍ସ। ବହୁତ ଦୂରକୁ ଅଛି ଶୁଣ ଭଲସେ ଶୁଣ। ବଡ଼ ବହୁତ ଦୂର ଜାଗା ହେଇଗଲା ବୋଲି ସେଥିପାଇଁ ଭିଡ଼ିଓଟା 10 ମିନିଟ୍ ହେଇଗଲା। କି ସାଉଣ୍ଡ ପୁରା? ଆପଣ ଟିକେ ଲାଷ୍ଟ ପଛଆଡ଼ୁ ଆସିଲା। ଗୋଟେ ସାଉଣ୍ଡ ଶୁଭିଲା। କଣ ଅଛି ତଳେ ବି ଦେଖିଛୁ? ଭାବୁଛି ତଳେ କଣ ଅଛି ବୋଲି ଦେଖେଇବି। ଦେଖାଯାଉନି ମୋବାଇଲରେ। ଭିତରେ ବି ଦେଖାଯାଉନି। ଲୋକେସନଟା ଦେଖୁଛ ତ? ଆମ୍ବ ଗଛ ଭିତରୁ ବର ଗଛ ଦେଖିଲୁ ଲାଷ୍ଟ ଆମ୍ବ ଗଛ ଭିତରୁ ବର ଗଛ ବାହାରିଛି। ଓ ମାଇ ଗଡ୍। ଜଗନ୍ନାଥଙ୍କ ରାଣ ମୁଁ ସେ ସାଉଣ୍ଡ କଥା କହୁନି। ସେ ଗଛ ସାଇଡରୁ ଗୋଟେ କି ଗୋଟେ ମାନେ ଖସ କି ନେଇକି ପୁରା ଲୁଗା ଟାଇପର ଧଳା ଲୁଗା ଟାଇପର ଗୋଟେ ଖସିଲା ଟାଇପର ଲାଗିଲା। ବିଲିଭ କର ଗାଇସ। ତୁ ଯୋଉଟା ତା ଶିକରଟା ଦେଖାଯାଉଛି। ତ ବାଣ୍ଡୁକୁ ମାଗି ଏତେ ବେଶୀ କିଛି ଲାଗିଲା। ଆଡୁ ଟ୍ରଷ୍ଟ ଟିକେ ଫୋକସ କରନୁ ଏପଟକୁ। ଦିଟା ରଜ ମୋର ଚାର୍ଜ ସରିଗଲାଣି। ମୋର ଚାର୍ଜ ଶ୍ମଶାନଟା ପଡିଛି। ଶ୍ମଶାନଟା ମୋର ଚାର୍ଜ ସରିଗଲାଣି ଆଉ ଫୋକସ କରିହେବନି। ଗୋଟେ ବଡ଼ ଅଛି। ଯାହା ଅଛି ସେତିକି ଟର୍ଚ୍ଚରେ ବି ଟିକେ ସେ ଜାଗାରେ ବନେଇଦବା। ଲୋକମାନେ ଏଠି କହନ୍ତି
तो गाइस ରାତି ये ଗୋଟେ ବରଗଛ ଦିଟା ତାଠୁ ରାତିରେ ଯାଏ ଏଠି ନିଆଁ ଏ ଜଳେ ଆମ୍ବ ଗଛଠୁ ଅଣ୍ଟେଡ ହେଇଛି ଏଟା ଦେଖୁନ ଏଠି କେତେ ବର ଗଛ ଅଛି ସବୁଠି ବର ଗଛ ଦେଖୁନ ମନୁଲି ବି ସେ ମନୁ ଯାଏ ସାଇଡରେ ଯୋଉ ଶ୍ମଶାନଟା ଦେଖିବାକୁ କହିଥିଲେ ଏଠି ବି ଏ ବର ଗଛ ଦେଖା ସେଠି ଗାଇस ଆଉ ଜମା ଷ୍ଟେ କରିଲାନି ଯାଇନୁ ଲୋକେସନଟା ଗାଇस ଭିତରେ ରହିଲା ଶୁଣିଛୁ ଟାଟା ବାଇ ବାଇ ଏ ଜାଗାକୁ ଗାଇସ୍ ଆମେ ବି ଏତେ ରାତିରେ ଯାଉଛୁ ଆପଣ ଟିକେ ଲାଇକ୍ ସବସ୍କ୍ରାଇବ କରନ୍ତୁ।